ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ଏଇଟା ନ୍ୟୁ ଚ୍ୟାନେଲ୍, କାହିଁକିନା ମୋର ଆଗରୁ ଆପଣମାନେ ଚ୍ୟାନେଲ୍ ତ ଜାଣିଛନ୍ତି ଯେ ସ୍ମରଣିକା ଜେନା ନାଁରେ ମୋର ଚ୍ୟାନେଲ୍ ଥିଲା। ତ ସେ ଚ୍ୟାନେଲ୍କୁ ପ୍ରାୟ ମୁଁ 3 ବର୍ଷ ହେଲା ଲାଗିକି ଏ ବହୁତ ପରିଶ୍ରମ କରିଛି ମନିଟାଇଜ୍ କରିବା ପାଇଁ। ଆଉ 3 ବର୍ଷ ସେଥିରେ ମୁଁ କାମ କରିଛି। ଆଉ 3 ବର୍ଷ ପରେ ଏବେ ଚ୍ୟାନେଲରେ ଗୋଟେ ପ୍ରକାର ଭ୍ୟୁଜ୍ ଆସିଲା ବେଳକୁ ମୁଁ ଏବେ ଚ୍ୟାନେଲକୁ ଆସିଯାଇଛି କି ରିୟୁଜ୍ କଣ୍ଟେଣ୍ଟ ବୋଲି ଆସିଯାଇଛି। ଆଉ ଯାହାଫଳରେ କି ମେଲ୍ ଆସିଛି କି ତୁମ ମନିଟାଇଜେସନ୍ ଡିମନିଟାଇଜ୍ କରାଯାଇ ଦିଆଯାଇଛି ଆଉ ତୁମକୁ ଏବେ ପେମେଣ୍ଟ କିଛି ମିଳିବନି। ପେମେଣ୍ଟ ମୋତେ ଆସିନଥିଲା, ବାସ୍ କିଛିଟା ଡଲାର ହେଇଥିଲା ସେଥିରେ। ଆଉ ଏବେ ବାସ୍ ଗୋଟେ ମାସ ହେଲା ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରୁଥିଲି, ବଟ୍ ଏମିତିଆ ସିଚୁଏସନ୍ ଆସି ପହଞ୍ଚିଗଲା। ଆପଣମାନେ ଜାଣିପାରୁଥିବେ, ମାନେ ଯିଏ ସବୁ ମାନେ ସେଇ ଲେବଲ୍କୁ ଯାଇଛନ୍ତି, ସେମାନେ ଜାଣିପାରୁଥିବେ କି ମାନେ ଗୋଟେ ସବସ୍କ୍ରାଇବର୍ରୁ 4000, 4500 ସବସ୍କ୍ରାଇବର୍ ଗେନ୍ କରିବା କେତେ କଷ୍ଟ ଆଉ ସେଥିପାଇଁ କେତେ କଷ୍ଟ କରିବାକୁ ପଡ଼େ। 4000 ଘଣ୍ଟା ବନେଇଲା ବେଳକୁ ମୁଁ ଦିନ ରାତି ଲାଗିକିରି 4000 ମୁଁ ବନେଇଥିଲି, ବଟ୍ ଏଇଆ ସିଚୁଏସନ୍ କି ମୋ ଚ୍ୟାନେଲ୍ ସସ୍ପେଣ୍ଡ ହେଇଯାଇଛି। ଏଇନା ମୁଁ ଅପିଲ୍ କରିଥିଲି କି ଆଟଲିଷ୍ଟ ମୋର ଚ୍ୟାନେଲ୍ଟା ଟିକେ ଚେକ୍ କରିକି ମୋତେ ମନିଟାଇଜ୍ କରେଇ ଦିଅ। ବଟ୍ ଆଜି ମେସେଜ୍ ଆସିଲା କି ନାହିଁ, 3 ମାସ ଯାଏ ଏଇନା ୱେଟ୍ କରିବାକୁ ପଡ଼ିବ। ମାନେ 90 ଡେଜ୍ ପରେ ତୁମେ ପୁଣି ଥରେ ରିଆପ୍ଲାଏ କରିପାରିବ। ତ ଦେଖାଯାଉ କ'ଣ ହେଉଛି। ସେଥିପାଇଁ ମୁଁ ଏଇ ଚ୍ୟାନେଲ୍ଟା ଆଜି ଓପନ୍ କରିଛି ଆଉ ଆପଣମାନଙ୍କୁ ଜଣାଇ ଦେଉଛି କି ମୁଁ ସେ ଚ୍ୟାନେଲ୍ରେ ଏବେ କିଛି ବି ଭିଡ଼ିଓ ଅପଲୋଡ଼ କରିବିନି। ଆଉ ଯଦି ଆପଣମାନେ ମୋତେ ହେଲ୍ପ କରିବେ, ତ ପୁଣି ଆମେ ଆଗ ଭଳି ସବସ୍କ୍ରାଇବର୍ ପାଇପାରିବା। ଆଉ ମୋତେ ସପୋର୍ଟ କରନ୍ତୁ, ଏତିକି ହିଁ ରିକ୍ୱେଷ୍ଟ, ଆଉ କିଛି କହିବିନି। ଦେଖିବା, 3 ମାସ ପରେ ଚ୍ୟାନେଲ୍ ମନିଟାଇଜ୍ ହେଉଛି କି ହେଉନି, ସେଇଟା ଦେଖିବି। ଆଉ ତ ସେତେବେଳେ ଯାଏ ଏଇ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। Thank you.